ଏଇଟା କିଏ ଜାଣେ କ'ଣ କ'ଣ କରୁଛନ୍ତି। ମୁଁ ତ ଓଡ଼ିଶାରେ ବିଚିତ୍ର ବିଚିତ୍ର ଘଟଣା ଘଟୁଛି, ଯାହା ଯିଏ ତଦନ୍ତ କଥା କଥିତ ଯେଉଁ ବିଜେଡ଼ି ତଦନ୍ତ ଚାଲିଛି, ସେଥିରେ ଯଦି ସେ ତଦନ୍ତକାରୀ ସୁପରଭାଇଜ୍ ଅଫିସର ତାହେଲେ ସେ ରାଜନୈତିକ ବିବୃତ୍ତିରୁ ବିରତ ରହିବା କଥା। କ'ଣ ପାଇଁ ଏ ବିବୃତ୍ତି ସେ ଦେଉଛନ୍ତି, ରାଜନୈତିକ ବିବୃତ୍ତି, ମୁଁ ବୁଝିପାରୁନାହିଁ। ଆଉ ଏମିତି ବିବୃତ୍ତି ଯଦି ଦେବେ ସେ ସବୁ ପକ୍ଷର କଥା ଶୁଣିବା କଥା, ଏଥିରୁ ତଦନ୍ତ କେମିତି ହେଇପାରିବ ମୋତେ ସନ୍ଦେହ ଲାଗୁଛି।